ଯେଉଁମାନେ ଏଭଳି କାର୍ଯ୍ୟ କରିଛନ୍ତି ସେମାନଙ୍କୁ ସେମାନଙ୍କ ପ୍ରତି କ'ଣ ଦଣ୍ଡବିଧାନ ସେମାନେ ଆଶା କରୁଛନ୍ତି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବ ରାଉରକେଲା। ସେଠାରେ ଅଛନ୍ତି ଆମ ପ୍ରତିନିଧି ପବନ ତିୱାରୀ। ପବନ, ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସୁଛି, ସାଧାରଣତଃ କଲେଜ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା କ'ଣ ଆସୁଛି? ଅଭିଭାବକମାନେ କେତେ ଆଶଙ୍କିତ ଅବସ୍ଥାରେ ଅଛନ୍ତି? ନିଶ୍ଚିତ ରୂପରେ ବିଭୁରଞ୍ଜନ, ଏଠାରେ ମୁଁ ସୂଚନା ଦେବା ପାଇଁ ଚାହିଁବି। ଆମେ ଏବେ ରାଉରକେଲାର ଅଟୋନମସ୍ କଲେଜ ଯେଉଁ ରହିଛି, ସରକାରୀ କଲେଜ, ସେମାନେ ଆମେ ସେଠି ଅଛୁ। ଆମ ସହିତ କିଛି ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି, ତାଙ୍କର ହିଁ ସିଧାସଳଖ ଆମେ ତାଙ୍କୁ ପଚାରିବା କ'ଣ ରହିଛି ତାଙ୍କର ମନ୍ତବ୍ୟ, କ'ଣ ତ ହୋଇଛି କାଲି ଯେଭଳି ଭାବରେ ଗୋଟେ ଘଟଣା ଘଟିଯାଇଛି, ଏହାକୁ ଏହାପରେ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଛି। ଆପଣ ମଧ୍ୟ ଜଣେ ଛାତ୍ର, ଆପଣ ମଧ୍ୟ ସ୍କୁଲକୁ ଆସିଛନ୍ତି, କଲେଜ ସ୍କୁଲ ଛାଡ଼ିବେ କଲେଜକୁ ଆସିଛନ୍ତି। ଏଭଳିଆ ଘଟଣା ଘଟିଲା ପରେ ବାପା ମା ମାନଙ୍କ ମନରେ ମଧ୍ୟ ଏଭଳିଆ ଗୋଟେ ବହୁତ ବଡ଼ ଭୟ ବା ଆତଙ୍କ ଖେଳି ଯାଇଛି। ଆଜ୍ଞା, କାଲି ଯେଉଁ ବଡ଼ ଗାଁରେ ଯେଉଁ ଘଟଣାଟି ଘଟିଯାଇଛି ସେଇଟା ଅତ୍ୟନ୍ତ ଦୁଃଖଦାୟକ। ତ ଆମେ କଲେଜ ଷ୍ଟୁଡେଣ୍ଟ ହିସାବରେ ଆମର ବି ଆଟମସ୍ଫିୟର ଭଲ ରହୁଛି, କିନ୍ତୁ ବାହାରର କିଛି ପିଲା ଏମିତି ରହୁଛନ୍ତି ଯେଉଁମାନେ ଆସି କଲେଜ ଅଧ୍ୟକ୍ଷ ପ୍ରତି ଭିତରେ ପଶିକି ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି। ତ କଲେଜ ଅଧ୍ୟକ୍ଷଙ୍କୁ ସେଥିପ୍ରତି ଦୃଷ୍ଟି ଦେବାକୁ ପଡ଼ିବ, ଆଉ ଆମେ ବି ନିଜେ ସେଥିପ୍ରତି ସଜାଗ ରହିଲେ ଆମେ ନିଜକୁ ସୁରକ୍ଷିତ କରିପାରିବା। ନିଶ୍ଚିତ ରୂପେ ଆପଣ କ'ଣ କହିବେ, ଯେହେତୁ ଆପଣ ମଧ୍ୟ ଜଣେ ଷ୍ଟୁଡେଣ୍ଟ, ଗତକାଲି ଯେଉଁଭଳିଆ ଗୋଟେ ଘଟଣା ଘଟିଗଲା, ଗୋଟେ ଝିଅ ସହିତ ତାଙ୍କର ଆଉ ଚାରି ଜଣ ପୁଅ ଏଭଳିଆ କାଣ୍ଡ କରିଛନ୍ତି, ଗଣଦୁଷ୍କର୍ମ କରିଛନ୍ତି, ଏହା ଶୁଣିଲା ପରେ ଆପଣ ମଧ୍ୟ ଜଣେ କଲେଜ ଷ୍ଟୁଡେଣ୍ଟ, କେମିତି ଲାଗୁଛି ଆପଣଙ୍କ? ନିଶ୍ଚିତ ଭାବରେ କାଲି ଯେଉଁଭଳିଆ ଯାହା ବି ହେଲା ଆମେ ସମସ୍ତେ ଶୁଣିକି ସେସବୁ ଶୁଣିକି ଆମେ ସମସ୍ତେ ଦୁଃଖିତ। କଲେଜ କର୍ତ୍ତୃପକ୍ଷ ଏସବୁ ଜିନିଷରେ ଧ୍ୟାନ ଦେବା କଥା କି ଏସବୁ ନ ହଉ ବାହାରେ, ଯେଉଁ ଆମେ ମଧ୍ୟ ଷ୍ଟୁଡେଣ୍ଟ ଆମେମାନେ ମଧ୍ୟ ସେଥିପ୍ରତି ସଜାଗ ହେବା ଦରକାର। ଆମେମାନେ ବି ସଜାଗ ହେବା ଦରକାର। ଆମ କଲେଜ କ୍ୟାମ୍ପସରେ କ'ଣ ପରିବାର ହିସାବରେ ରହୁଛୁ ଆମେ, ତ ଆମ କଲେଜ ଯେଉଁ କଲେଜ ଏମିତି ହଉଛି ସିକ୍ୟୁରିଟି ବଢ଼େଇବା କଥା କଲେଜରେ, ଆଉ କର୍ତ୍ତୃପକ୍ଷ ଧ୍ୟାନ ଦେବା କଥା କେମିତି ସେମିତି କିଛି ନ ହଉ ଆଗକୁ। ନିଶ୍ଚିତ ରୂପେ ଆପଣ କ'ଣ କହିବେ, ଆପଣ କେମିତି ଯଦି ଦେଖିଲେ ଏଇ ଯେଉଁ ଘଟଣାଟା ଘଟିଛି ବାପା ମା ମାନଙ୍କ ମନରେ ମଧ୍ୟ ଭୟ ସୃଷ୍ଟି ହେଇଛି? ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ହିନ୍ଦୀ ମେଁ ବୋଲନା ଚାହୁଁଗା। ସାର୍ ଜୈସେ କି ଦେଖ ରହେ, ଜୈସେ ସେଣ୍ଟ୍ରାଲ ମିନିଷ୍ଟ୍ରି, ଷ୍ଟେଟ ମିନିଷ୍ଟ୍ରି ବହୁତ କାମ କର ରହେ, ହମ୍ ବି ମାନତେ ବହୁତ କାମ କର ରହେ। ବୋ ଡିଜିଟାଲ ଇଣ୍ଡିଆ କେ ଲିଏ ବହୁତ କାମ କର ରହେ, ବୋ ବୁଲେଟ ଟ୍ରେନ ଲାନେ କା କୋଶିଶ କର ରହେ। ସାର୍ ହମ ଲୋଗ କୋ ବୁଲେଟ ଟ୍ରେନ ନହିଁ ଚାହିଏ, କହିଁ ସେ ଭି ଅଗର ମେରା ଆୱାଜ ପହଞ୍ଚ ରହା ହେ ତୋ ପ୍ଲିଜ ସବସେ ପହଲେ ହମାରେ ନାରିଓ କୋ ଶକ୍ତି ଦେ, ନାରିଓ କୋ ସିକ୍ୟୁରିଟି ଦେ, ତବ ଜା କରକେ ହମାରେ ଦେଶ ଆଗେ ବଢ଼େଗା, ନା କି କିସି ବୁଲେଟ ଟ୍ରେନ ସେ ଆଗେ ବଢ଼େଗା। ବସ ଇତନା ବୋଲ ରହା ହେ। ନିଶ୍ଚିତ ରୂପରେ ଆମ ସହିତ କିଛି ଝିଅ ବି ଅଛନ୍ତି, କ'ଣ କହିବେ? ଆପଣ ଜଣେ ଛାତ୍ରୀ, ଗତକାଲି ଯେଉଁଭଳିଆ ଗୋଟେ ଘଟଣା ଘଟିଗଲା, ଆପଣ ମଧ୍ୟ ଜାଣିଥିବେ ଅଳ୍ପ ବହୁତ, କେମିତି ଲାଗୁଛି ଆପଣ ବାପା ମା ଥିବେ ବା ଯେଉଁମାନେ ପ୍ୟାରେଣ୍ଟସ ଥିବେ, କ'ଣ ଭାବୁଥିବେ ଆତଙ୍କିତ ଭାବରେ? କାଲି ଯାହା ସବୁ ବି ହେଲା ସେଟା ଶୁଣିକି ମୁଁ ଗୋଟେ ଝିଅ ହିସାବରେ ମତେ ବହୁତ ଦୁଃଖ ଲାଗୁଛି। ଏଇଟା ଯେକୌଣସି ଝିଅ ସାଙ୍ଗେ ତାକୁ ବହୁତ ଦୁଃଖ ଲାଗିଥାନ୍ତା। ମୁଁ ବି ସମ୍ବଲପୁର ଆସିକି ଏଠି ପଢୁଛି, ମା ବାପାଙ୍କ ଠୁ ପରିବାର ଠୁ ବହୁତ ଦୂରରେ ଆସିକି ପଢୁଛି। ଏଇଠି ଯେତେ ସବୁ ସାଙ୍ଗ ଅଛନ୍ତି ସେମାନେ ମୋ ପରିବାର ଭଳିଆ ଭାଇ ଭଉଣୀ, ବାହାରିଆ ପିଲା ଯେମାନେ ଯେଉଁମାନେ ଆସୁଛନ୍ତି ଆମ ମାନେ